ପୁସ୍ତକର ନାମ 'ଛ ମାଣ ଆଠ ଗୁଣ୍ଠ'। ଲେଖକ ବ୍ୟାସକବି ଫକୀରମୋହନ ସେନାପତି। ପରିଚ୍ଛେଦ 4। ଶୀର୍ଷକ ଚାଷ ତଦାରଖ। ଅୟଂ ନିଜଃ ପର ବ୍ୟକ୍ତି ଗଣନା ଲଘୁ ଚେତସା। ଅର୍ଥାତ୍ ନିଚ ମନାମାନେ ନିଜ ପର ମଧ୍ୟରେ ପ୍ରଭେଦ ଚିନ୍ତା କରନ୍ତି। ମଙ୍ଗରାଜେ ନିଜ ପର ଚାଷ ବୁଝନ୍ତି ନାହିଁ। ଶାସ୍ତ୍ରରେ ପାଠ ଡାକୁଛି, ଲଘୁଚେତାମାନେ ଆପଣା ପର ଏହିପରି ବୁଝନ୍ତି। ସାଆନ୍ତଙ୍କ ଆପଣା ଚାଷ ପ୍ରତି ଯେପରି ନଜର, ପରଚାଷ ପ୍ରତି ମଧ୍ୟ ସେହିପରି ଦୃଷ୍ଟି। ଆମ୍ଭେମାନେ ଦିନକର କଥା କହିଲେ ଜ୍ଞାନୀ ପାଠକମାନେ ସେଥିରୁ ସବୁ ଜାଣିଯିବେ। ଭାତ ହାଣ୍ଡିରୁ ଗୋଟାଏ ଚିପିଲେ ସବୁ ଜଣାପଡ଼େ। ସରଦାର ହଳିଆ ଗୋବିନ୍ଦ ପୁହାଣ ସକାଳେ ଜଣାଇଲା, ଆଜ୍ଞା, 1.5 ମାଣ ବିଲ ଅରୁଆ ରହିଲା, 3 ତଳି ନିଅଣ୍ଟ। ସାଆନ୍ତେ ହଁ କହି ତୁନି ହେଲୁ। ହଳିଆ ହାତ ଯୋଡ଼ି ଦୁଆରେ ଛିଡ଼ା ହେଲା। ସାଆନ୍ତେ ବିଲ ବୁଲି ବାହାରିଛନ୍ତି। ପରିଧାନ ଖଣ୍ଡିଏ ତେଲ ଚିକିଟା ମଠାଲୁଗା, ଅଣ୍ଟାରେ ଗେରୁ ରଙ୍ଗିଆ ଗାମୁଛା ଭିଡ଼ା, କାନ୍ଧରେ ବିଶାଳ ତାଳପତ୍ର ଛତା। ପଛରେ ଗୋବିନ୍ଦ ପୁହାଣ ବିଲର ହାଲଚାଲ କହି କହି ଚାଲୁଅଛି। ଆଉ ଜଣେ ହଳିଆ କାନ୍ଧରେ ଯୋଡ଼ାଏ ଜୁଆଳି ପକାଇ ଚାଲୁଅଛି, ତାହାର ନାମ ପାଣ୍ଡିଆ। ଗାଁର ସବୁ ଲୋକ ଉଠି ନାହାନ୍ତି। ଶିବୁ ପଣ୍ଡିତଙ୍କ ସାଙ୍ଗରେ ଭେଟ ହେଲା। ପଣ୍ଡିତେ ନାଶ ଶୁଙ୍ଘି ବାଁ ହାତରେ ଢାଳଟିଏ ଧରି ପୋଖରୀ ପାଣି ବାହାରିଛନ୍ତି। ସାଆନ୍ତଙ୍କୁ ହଠାତ୍ ପଛରେ ଦେଖି ତରତର ହୋଇ 7.5 ହାତ ଆଡ଼ ହୋଇଗଲେ ଏବଂ ଢାଳଟା ତଳେ ଥୋଇଦେଇ ଧନୁକାକାର ଧାରଣପୂର୍ବକ ଅଞ୍ଜଳିବଦ୍ଧ ଭୂତ୍ୱା ସାଆନ୍ତଙ୍କର କୀର୍ତ୍ତିମାର୍ଜସ୍ୟ ଶ୍ରିୟଂ କାମନା କଲେ। ସାଆନ୍ତଙ୍କର ତେଣିକି ଦୃଷ୍ଟି ନାହିଁ, ଏକମୁହାଁ ଚାଲିଛନ୍ତି। ସାଆନ୍ତେ ଖଣ୍ଡେ ବାଟ ଚାଲିଗଲା ବାଦ ପଣ୍ଡିତେ ଧୀରେ ଧୀରେ ଢାଳଟି ଉଠାଇ ଶ୍ଳୋକଟିଏ ପଢ଼ିଲେ। ଅଦ୍ୟ ପ୍ରାତଃ ରେବାନିଷ୍ଟ ଦର୍ଶନଂ ଜାତଂ ନ ଜାନେ କିମ୍ ଅନଭିମତଃ ଦର୍ଶୟିଷ୍ୟତେ। ଆଉଥରେ ଆମେ ଶ୍ଳୋକଟିକୁ ପଢ଼ିବା। ଅଦ୍ୟ ପ୍ରାତଃ ରେବାନିଷ୍ଟ ଦର୍ଶନଂ ଜାତଂ ନ ଜାନେ କିମ୍ ଅନଭିମତଃ ଦର୍ଶୟିଷ୍ୟତେ। ଅର୍ଥାତ୍ ଆଜି ସକାଳୁ କ୍ଷତିଜନକ ଦୃଶ୍ୟ ଦେଖିଲିଣି, ପରେ କି ବିପଦ ହେବ କେଜାଣି। ପଣ୍ଡିତମାନଙ୍କର ଶ୍ଳୋକ ପଢ଼ିବା ଅଭ୍ୟାସ, ସେଥିରୁ ଆମେମାନେ କ'ଣ ପାଇବୁ? ଶ୍ୟାମ ଗଚ୍ଛାଇତ ଜାତିରେ ବାଉରି। ବିଲ ଗାଁ ତଳେ। ବିଲଗୁଡ଼ାକ ଆଗ ରୁଆ। ଶୁଆ ପକ୍ଷିଆ ବୁଲିଗଲାଣି ଅର୍ଥ ଶାଗୁଆ ବର୍ଣ୍ଣ ଧରିଲାଣି। ଶ୍ୟାମ ନଇଁ ପଡ଼ି ହିଡ଼ ବାନ୍ଧୁଛି। ସାଆନ୍ତେ ପାଖରେ ଛିଡ଼ା ହୋଇ ଯାଇ କଅଁଳ ଭାଷାରେ କହିଲେ, କିରେ ବାପ ଶ୍ୟାମ। ଶ୍ୟାମ ହଠାତ୍ ସାଆନ୍ତକୁ ଦେଖି ଚମକି ପଡ଼ିଲା। 5 ହାତ ଦୂରକୁ କଳିଟା ଫୋପାଡ଼ି ଦେଇ ଲଟ୍ କରି କାଦୁଅରେ ଶୋଇପଡ଼ି ଅଳଗିଗଲା। ଆରେ ଉଠ୍ ବୋଲି ସ୍ନେହରେ ସାଆନ୍ତେ ସମ୍ବୋଧନ କଲେ। ତହିଁ ଉତ୍ତାରେ ଶ୍ୟାମ ହାତ ଯୋଡ଼ି 10 ହାତ ଦୂରରେ ଛିଡ଼ା ହେଲା। ତାହା ବାଦ ଶ୍ୟାମ ଓ ସାଆନ୍ତଙ୍କ ମଧ୍ୟରେ ଢେର ବେଳ ଯାଏ ଦୁଃଖ ସୁଖ କଥାବାର୍ତ୍ତା ହେଲା। ସବୁ କଥାଗୁଡ଼ା ଲେଖିଲେ ପାଠକମାନେ ବିରକ୍ତ ହୋଇପାରନ୍ତି। ସେଥିସକାଶେ ସାରାଂଶ ମାତ୍ର ଲେଖିଅଛୁ। ଅର୍ଥାତ୍ ଶ୍ୟାମ ବଂଶ ଉପରେ ସାଆନ୍ତଙ୍କ ଭାରି ନଜର। ଶ୍ୟାମ ବାପ ଅପର୍ତ୍ତିଆ ରୋଜ ସଞ୍ଜବେଳେ ସାଆନ୍ତଙ୍କ ପାଖକୁ ଯାଇ ବିଲ ବାଡ଼ିର ହାଲଚାଲ ଜଣାଉଥିଲା ଏବଂ କିପରି ଚାଷ କଲେ ଧାନ ଖୁବ୍ ଫଳିବ, ଏସବୁ କଥା ପଚାରୁଥିଲା, ଇତ୍ୟାଦି ଇତ୍ୟାଦି। ମାତ୍ର ଶ୍ୟାମ ସେପରି କରେ ନାହିଁ। ଇତ୍ୟବସରରେ ବିଲ ଉପରେ ସାଆନ୍ତଙ୍କର ନଜର ଅକସ୍ମାତ୍ ପଡ଼ିଲା। ଚମକି ପଡ଼ିଲା ପରି ମୁରବି ପଣିଆ କରି କହିଲେ, ଆରେ ଶ୍ୟାମ, କ'ଣ କରୁଛୁ? ତୁଡ଼ା ତ ନିହାତି ଅଲୁ, ଚାଷ କରି ଜାଣିନ। ଆରେ ଏତେ ନିଘଞ୍ଚ କରି ରହିଲେ କ'ଣ ଧାନ ଫଳେ? ଗଛ ନିଶ୍ୱାସ ମାରିବାକୁ ତ ବାଟ ରଖିନାହୁଁ। ଅଧେ ଉପାଡ଼ି ପକା। ଗୋବିନ୍ଦ ଭଲ କରିବ ନାହିଁ ସାଆନ୍ତଙ୍କର ପୋଷକତା କଲା। ଶ୍ୟାମ ଥରି ଥରି ହାତ ଯୋଡ଼ି କହିଲା, ଆଜ୍ଞା, ମୁଁ ତ ସବୁ ବରଷ ଏହିପରି ରୁଏ, ସମସ୍ତେ ରୁଅନ୍ତି। ସାଆନ୍ତେ ବିରକ୍ତ ହୋଇ କହିଲେ, ଆରେ ଅଲୁ, ଭଲ କହିଲେ ଶୁଣୁନାହୁଁ। ଗୋବିନ୍ଦ ଆଡ଼କୁ ଚାହିଁ କହିଲେ, ଆରେ ଗୋବିନ୍ଦ, ଦେଖାଇ ଦେ ତ। ଏହି କଥା ମୁହଁରୁ ନ ବାହାରୁଣୁ ଗୋବିନ୍ଦ ଓ ପାଣ୍ଡିଆ ଦୁଇ କିଆରୀ ବିଲ ଅଧା ପଦା କରି ପକାଇଲେ। ଶ୍ୟାମ ଡକା ପରି ସାଆନ୍ତଙ୍କ ଗୋଡ଼ ତଳେ ପଡ଼ୁଥାଏ। ସାଆନ୍ତେ ରାଗି ଯାଇ ସାଆନ୍ତାଣୀଙ୍କ ସହିତ ଶ୍ୟାମର ଭାଇ ଲେଖା ସମ୍ବୋଧନ କରି କହିଲେ, ତୁ ବିଲ କରି ଜାଣ ନ ଜାଣ, ପରଜ ଧାନର ମୂଳ କଳନ୍ତର ବିଷୟ ରଖିଲେ ଜାଣିବୁ। ଶ୍ୟାମ ଭୟରେ
କାଠ ପିତୁଳାଟା ଏପରି ଛିଡ଼ା ହୋଇଥାଏ। ସାଆନ୍ତେ ସାଆନ୍ତେ କହିଲେ, ଆରେ ଗୋବିନ୍ଦା, ଥାଉ ଥାଉ, ସେ ଯାହା ଇଚ୍ଛା କରୁ। ଏହା କହି ଆପଣା ଅରୁଆ ବିଲ ଆଡ଼କୁ ଦୁଇ ଭାଇ ତଳି ଧରି ବାହାରିଲେ। ଏଥିସହିତ ପରିଚ୍ଛେଦ 4 ସମାପ୍ତ। ଧନ୍ୟବାଦ।